Hey guys, welcome to my first beautiful vlog କୁ ସକାଳ 6ଟା ଟିକେ ରୁହନ୍ତୁ 6:44 ହେଇଛି ଏବେ 6:44ରେ ମୁଁ ଉଠିଛି ସକାଳୁ 6ଟାରେ ଜିମ୍ ଯିବି ଏବେ ଫାଷ୍ଟ ଭ୍ଲଗ୍ ମୋତେ ବି ଟିକେ ନର୍ଭସ୍ ଲାଗୁଛି ଦେଖିବା କ'ଣ ହେଉଛି। Hey guys, ଆଜିର ଟପିକ୍ ବହୁତ ହି ଖତରନାକ ହେବାକୁ ଯାଉଛି ତ ମୁଁ ଯାଉଛି ଏବେ ଜିମ୍ ଦେଖନ୍ତୁ ବାଟରେ ଚାଲି ଚାଲି ଜିମ୍ ଯାଉଛି ଏବେ ଆସି ହେଇଗଲିଣି ଜିମ୍ ପାଖାପାଖି ମୋର ଜଣେ ସାଙ୍ଗ ଆସିବ ସାଙ୍ଗ ଆଇଲେ ଜିମ୍ କରିବୁ ଆମେ ଆଉ ତ ମୁଁ ଏବେ ଆସି ପହଞ୍ଚିଗଲି ମୋ ସାଙ୍ଗ ଘର ପାଖରେ ମୋ ସାଙ୍ଗ ବି ଆସୁଛି ତାର ମୋର ମିଶିକି ଯିବୁ ତା ପାଖରେ ଅଛି କାଠି ଘରିଆ ସେ ଘରେ ସେଠୁ ନେଇକି ଯିବୁ ଜିମ୍କୁ ଆଉ ସେ ଆସିଗଲା ଦେଖନ୍ତୁ ତାର ମୋର ଏଇସୁଣି ଯିମୁ ଆଉ ତ ଆମେ ଏବେ ଆସି ପହଞ୍ଚିଲୁଣି ଜିମ୍ ଘର ପାଖରେ ଗୁଲା ମୋ ସାଙ୍ଗ ଯେହେତୁ ଯାଇଛି ଚାବି ଆଣିବାକୁ ତାଙ୍କ ଘରକୁ ମୁଁ ୱେଟ୍ କରିଛି ସେ ଘରୁ ଆସୁଛି ଆସିଲେ ଆମେ ଜିମ୍ ଘର ଆମ ଆଗରେ ସେଇଠି ଯାଇକି ଜିମ୍ ଘର ଭିତରକୁ ଦେଖାଉଛି ଆପଣମାନଙ୍କୁ। ଗାଇସ୍ ଫାଇନାଲି ଆସି ଜିମ୍ରେ ପହଞ୍ଚିଲୁ ଆମ ଜିମ୍ରେ ଦେଖନ୍ତୁ ସାଙ୍ଗ ଓହ୍ଲାଉଛି ସେ ଆସନ୍ତି ହନୁମାନ ସବୁ ଆମ ଜିନିଷ ତ ଇଏ ହେଲେ ମୋର ଜଣେ ବଡ଼ ଭାଇ ମାନେ ଆମ ଜିମ୍ ଟ୍ରେନର ଆସିଛନ୍ତି ଏବେ ଦେଖନ୍ତୁ ସିଏ ବି ଆମ ସାଙ୍ଗରେ ଏବେ କରିବେ ମୋ ସାଙ୍ଗ ବି ଏଠି କରିଛି ମୋ ସାଙ୍ଗ ବି ଏଇଠି ସେ ଯେହେତୁ 3 ବର୍ଷ ହେଲା କଲାଣି ତାର ଏକ୍ସପିରିଏନ୍ସ ମୁଁ ତାକୁ ଫଲୋ କରୁଛି ବଟ୍ ସିଏ ଅଧିକ ମାରୁଛି ୱେଟ୍ ମୁଁ ଟିକେ କମ୍ ମାରୁଛି ଆଉ ସିଏ କରିବ ତାପରେ ପରେ ମୁଁ ବି କରିବି ଦେଖନ୍ତୁ ଏବେ ତାର ସରିଛି ମୁଁ ଏବେ ଷ୍ଟାର୍ଟ କଲି ମୁଁ ବି ଟିକେ ସେମିତି ବେଶୀ କିଛି ମାରୁନଥିଲି ଜଷ୍ଟ କମ୍ ୱେଟ୍ରେ ମାରିଦେଲି ଆଉ ମୁଁ ମାରୁଛି ବହୁତ ଖଟଣି କୁହନା ଏଇ ସାଙ୍ଗ ବି ମାରିଲା ଅଲଗା ଏଇଟା ଗୋଟେ ସେଟ୍ ଏଇଟା ବାଇସେପ୍ ପାଇଁ ସିଏ ମାରୁଛି ତାପରେ ମୋ ପାଳି ବି ଆସିବ ମୁଁ ଯେହେତୁ ତାକୁ ଫଲୋ କରୁଛି ସିଏ ମୋତେ ତାପରେ କହିବ ମୁଁ ବି ମାରିବି ସିଏ ସରିଲା ତାର ଏବେ ଚାଲିଛି ତାର ଜଷ୍ଟ ଏବେ ସେ ବହୁତ ମାନେ ଅଧିକ ୱେଟ୍ରେ ମାରୁଛି ଆଉ ମୁଁ କମ୍ ୱେଟ୍ରେ ମାରୁଛି ସିଏ ଟିକେ ମାନେ 3 ବର୍ଷ ହେଲା କଲାଣି ତାର ଏକ୍ସପିରିଏନ୍ସ ହେଇଗଲାଣି ଦେଖାହେଉଛି ଆପଣଙ୍କୁ ଯେତିକି ସହଜ ସେତିକି ସହଜ ବି ନୁହଁ ତାର ଏବେ ଅଲଗା ଏଟା ସେଟା ସରିଗଲା ଏବେ ଜଷ୍ଟ ଅଲଗା ଗୋଟେ 3 ସେଟ୍ ଲେଖା ମାରୁଛୁ ଆମେ ପାଖାପାଖି 10ରୁ 20ଟା ର୍ୟାପ୍ ତ ତାର ସେଟା ସରିଗଲା ଏଟା ଆଉ ଗୋଟେ ତାର ସିଏ କରୁଛି ତାର ଟିକେ ଅଧିକ ୱେଟ୍ ମୋର ଛୋଟ ଡମ୍ବେଲ୍ ଆଉ ଦେଖନ୍ତୁ ସିଏ କରୁଛି ଏବେ ପରେ ପରେ ମୁଁ ବି କରିବି ଆମ କୋଚ୍ ବି ଦେଖନ୍ତୁ ସିଏ ଆଜି ତାଙ୍କର ଲେଗ୍ ସବୁଠୁ କଷ୍ଟ ଲେଗ୍ ସେ ଲେଗ୍ ମାରୁଛନ୍ତି ତାର ସରିଗଲା ଏବେ କ୍ଲୋଜ୍ ହ୍ୟାଣ୍ଡ ମାରିବ ସେପଟଟା ସିଏ ଟିକେ ଅଧିକ କଷ୍ଟ କରୁଛି ତାର ଇମ୍ପ୍ରୁଭ୍ ବି କଲାଣି 3 ବର୍ଷ ହେଲାଣି ଗଲାଣି ଯେହେତୁ ଇମ୍ପ୍ରୁଭ୍ କଲାଣି ବହୁତ ଇମ୍ପ୍ରୁଭ୍ କରିଛି ସେ ସେମିତି ଆଉ ଚାଲିଛି ଅଳ୍ପ ବେଶୀ ଦେଖାଯାଉ କ'ଣ ହେଉଛି ତ ଏବେ ବୋଧେ ଆ ପରେ ପରେ ମୋ ପାଳି ବି ପଡ଼ିଯାଇପାରେ ହଁ ପଡ଼ିଯାଇପାରେ କ'ଣ ପଡ଼ି ହିଁ ଯିବ ତାପରେ ମୁଁ ବି ମାରିବି ତାର ସରିଲା ଏବେ ମୋ ପାଳି ମୁଁ ଅଳ୍ପ ମୋ ପୋଜିସନ୍ଟା ଟିକେ ଠିକ୍ ହେଉନଥିଲା ତ ପୋଜିସନ୍ ଠିକ୍ କରିକି ମାରିଲି ଆଉ ବହୁତ କଷ୍ଟ ପୁରା ଆଜି କୁହନା ସବୁଠୁ ଅଧିକ ଖଟଣି ଆଜି ହେଇଛି ବହୁତ କଷ୍ଟ ଆଜି ମାରିଛି ସିଏ ବି ମାରିଲା ଏଇଟା ଚେଷ୍ଟ ପାଇଁ ମାରୁଛୁ ଦେଖାଯାଉ ଚେଷ୍ଟଟା ତାର ଟିକେ ଅଧିକ ତଥାପି କେତେ ହେବ 15-20 କିଲୋ ୱେଟ୍ 20 କିଲୋ ପାଖାପାଖି ୱେଟ୍ ହେଇଯିବ ଆଉ ସିଏ ଟିକେ ଅଧିକ ୱେଟ୍ ମାରୁଛି କାରଣ ତାର ହେଇଗଲାଣି ମୋର ଏବେ ମୁଁ ତ କମ୍ ମାରୁଛି 10ରେ ମାରୁଛି ବହୁତ କଷ୍ଟ ମାନେ ସେଇଟା ଯେତେ ମାରିବା ସହଜ ଦେଖାହେଉଛି ସେତେ ସହଜ ନୁହେଁ ବହୁତ କଷ୍ଟ
आज कुहना कुहना सबुठ अधिक परिश्रम कर आज मालो सी जो मारुची माने आउरी भी मेचे सब अच्छा भाई माने भाई सांग सब अच्छा सी सरीगला सी बस सी मारुची बाइसेप जोटा डम्बल्स मोर पर अच्छी इटा लास्ट मारू तापर एंड करदेबू यहाँ लास्ट बोधे हाँ लास्ट तार तार देखुं तार माने जना पड़ी कि इम्प्रूव मोर तो पूरा सुखिला बॉडी देखते मोर भी हो गला माने कम कम आते है जस्ट माने स्टार्टिंग ना मोर मसे 2 मास हम तार 3 वर्ष जहाँ भी हेल्ले फरक रही तो मुझे कंप्लीट कली 3 सेट ना मार्चु मु गोटे सेट देखी कारण 3 सेट देखे हेनी वीडियो लंग हो सरीगला एबे तो रोची टाटा देखा आ गोटे न्यू ब्लॉग रे से तो जाए जय जगन्नाथ।